ମାନେ ମୋ କ୍ଷୀରରେ ପାଣି ମିଶେନି, ସାମ୍ନାରେ ଦୁଇଁକି ଦେବି, ଯାହାର ଯେତେ ଦରକାର ସେତେ ନେଇଯିବେ। କଣ ଠିଆରେ ଠିଆରେ ସାମ୍ନାରେ ଦୁହିଁକି ଦଉଛ? ଠିଆରେ ଠିଆରେ ସାମ୍ନାରେ ଦୁଇଁକି ଦଉଛି, ଯାହାର ଯେତେ ଦରକାର। ଯାହାର ଯେତେ ଦରକାର। ତମର ସେଇଟା କଣ କାମଧେନୁ? ରତନୀ ଗାଈ। ଆଚ୍ଛା ଗୋଟେ କାମ କର, ଏ ତ କହିଲନି ରତନୀ ଗାଈ, କ୍ଷୀରଟି ପିଇବାକୁ ଭାରି ଇଚ୍ଛା ହେଉଛି। ଗୋଟେ କାମ କର, ମୋତେ 10 ଟଙ୍କାର ଖଣ୍ଡେ ଗୋଟେ ପ୍ଲାଷ୍ଟିକ ବୋତଲରେ କ୍ଷୀର ଦିଅ, ମୁଁ ତାକୁ ଟେଷ୍ଟ କରେ, ଯଦି ମୋତେ ଭଲ ଲାଗିଲା ଆଉ ଡେଲି ମୁଁ 2 ଲିଟର ନେବି। ସେ 10 ଟଙ୍କାକୁ ମାରନ୍ତୁ ବୋଲି, ତାପରେ 10 ଟଙ୍କାର କଣ ପାଇଁ? ଫୁଲ ପିଅନ୍ତୁ, ମଜା ବି ନିଅନ୍ତୁ। ଆଚ୍ଛା କୋଉଥିରେ ନେବେ? ପ୍ଲାଷ୍ଟିକ ବୋଟଲ। ଏ କଞ୍ଚା କ୍ଷୀରକୁ ପ୍ଲାଷ୍ଟିକ ବୋଟଲରେ ନେଲେ ତାର କଣ ମଜା ରହିବ? ବରଂ ଭିତରକୁ ଚାଲନ୍ତୁ, ମୁଁ ସିଧା ଆପଣଙ୍କ ପାଟିରେ ଦୁଇଁକିରି ଦେବି, ମନ ଇଚ୍ଛା ପିଇବେ, ମଜା ନେବେ। କଣ ଭିତରେ? ଭିତରେ ସାମ୍ନାରେ ଦୁହିଁକି ଦବ? ସାମ୍ନାରେ ଦୁଇଁକି ଦେବି। କଣ ଠିଆରେ ଠିଆରେ? ଠିଆରେ ଠିଆରେ। ଚାଲ ଭିତରକୁ ଚାଲ। ଚାଲନ୍ତୁ।